ହାଲୋ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଉଠି ପିଠା ବାଟି ମୋ ବାୟାଣୀ ପିଠା ଖାଇବ ବୋଲି ମୁଁ ପିଠା କଲିଣି। ଆପଣମାନେ କ'ଣ କରୁଛନ୍ତି? କଡ଼େଇରେ ହାଲକା କି ତେଲ ଲଗାଇ ବଟା ଯାଇଥିବା ଆଣକୁ ସେ କଡ଼େଇରେ ଦେଇଥିଲେ। ଦେଇସାରି ଆସିଛି ବାଡ଼ିଆଡ଼େ କ'ଣ ଟିକେ ନେଲେ ପୋଡ଼ିଦେବି ତାଙ୍କ ପାଇଁ। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି କି ଫାଷ୍ଟ ଯେଉଁ ବାଇଗଣ ଗଛ ଲଗାଯାଇଥିଲା ସେ ବାଇଗଣ ଗଛରୁ 2-3ଟି ଗଛ ଥିଲା। ତ ସେଇ 2-3ଟି ଗଛରୁ ବାଇଗଣ ଫଳୁଛି ଏବେ ବି। ସେ ବାଇଗଣରୁ 2ଟା ନେବାକୁ ମୁଁ ଆସିଛି। ସେଇଟା ଗୋଟିଏ କଷି ବାଇଗଣ ଆଉ ଏଇଟା ଗୋଟେ କଷି ବାଇଗଣ। ଆଉ ଦେଖନ୍ତୁ ଛୋଟିଆ ଗଛରେ କେତେ ଲଙ୍କା ହେଇଛି, ସବୁ ଟିକି ଟିକି ଲଙ୍କା। ତ ଏଇ 2ଟି କଷି ବାଇଗଣ ନେଇକି ମୁଁ ପୋଡ଼ିବି ତାଙ୍କ ପାଇଁ। ସେ ସକାଳୁ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ ଗୋଟିଏ ଲଙ୍କା ଗଛରେ କେତେ ଛୋଟ ଛୋଟ ଲଙ୍କା ସବୁ ହେଇଛି। ଆଉ ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତାଟା। ଏଇଟା ହେଉଛି ଏଇଗୁଡ଼ା ଆମ ଛଣ ଘର। ଏଇଟା ପିଠା ଦେଇକି ଯାଇଥିଲି, ଆସିକି ନଉଟେଇବା। ଲଉଟେଇ ସାରି କିଛି ସମୟ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ। ପିଠା ହେଲେ ମୋ ବାୟାଣୀ ଖାଇବ। ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ସାରିକି ଯେଉଁ କଷି ବାଇଗଣ 2ଟି ଆଣିଥିଲି ସେ ଚୁଲିରେ ତାକୁ ପୋଡ଼ିବାକୁ ଦେଇଦେବା। ଏ ଦେଖନ୍ତୁ ବାଇଗଣ 2ଟି ପୋଡ଼ି ଯାଇଛି। ତ ୟାକୁ ରଖିଦେବା, ସାର୍ ଯେତେବେଳେ ଖାଇବେ ତାଙ୍କୁ ଦେବା। ଏକଡ଼େ ମୋ ବାୟାଣୀ ଆସିକି କହୁଛି ଆଉ ପିଠା ହେଇଗଲାଣି। ମିଛ କଥା, ସେ ପର୍ଯ୍ୟନ୍ତ ଭଲସେ କଥା ଖାଇ ଶିଖିନାହିଁ। ତ ପିଠା ଓହ୍ଲେଇକିଣି ଯେକୌଣସି ଗୋଟେ କପଡ଼ାରେ ପିଠାକୁ ଗୁରେଇକି ଛୁଆଙ୍କୁ ଖୁଆଇବେ, କାରଣ ନରମ ରହିଲେ ଖାଇବାକୁ ଭଲ ଲାଗେ। ଆସିକିଣି ସାର୍ଙ୍କ ପାଇଁ ବାଢ଼ି ଦେଲି ଖାଇବା ପାଇଁ, ଗଲି ଗାଧୋଇବାକୁ।